ଏହାର ପୂର୍ବ ଭିଡ଼ିଓରେ ତ ମୁଁ ଆପଣଙ୍କୁ ସ୍ୱରବର୍ଣ୍ଣ ବିଷୟରେ କିଛି ପ୍ରଶ୍ନ ଉତ୍ତର କରିଥିଲି ଓ ସ୍ୱରବର୍ଣ୍ଣ କେଉଁ କେଉଁ ବର୍ଣ୍ଣକୁ ନେଇ ହୁଏ ସେଇଆ ମଧ୍ୟ ଲେଖିକି ଦେଖେଇଥିଲି। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କିଛି ଜାଣିବା। କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ। ମାନେ କେତୋଟି? 25ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏହାପରେ ଆସିଲା ଅବର୍ଗୀୟ ବର୍ଣ୍ଣ। ଜ ର ଳ ୱ ବା ବ ଶ ଷ ଶ ହ କ୍ଷ ୟ ଲ। ତାଲବେଶ, ମୂର୍ଧନେଶ, ଦନ୍ତେଶ ତିନୋଟି ସ ଶ ଶ ସ। ଏହାର ଉଚ୍ଚାରଣ ମଧ୍ୟ ଅଲଗା ରହେ। ଆକୁ କୁହାଯାଏ ଅବର୍ଗୀୟ ବର୍ଣ୍ଣ। ବ ଆଉ ୱ ମଧ୍ୟ କେଉଁଠି କ'ଣ ଲେଖାଯାଏ ଆକୁ ମନେ ରଖିବାକୁ ପଡ଼େ। ଉଚ୍ଚାରଣ ଅନୁସାରେ ସ୍ୱର ପ୍ରୟୋଗ ମଧ୍ୟ ଶିଖିବାକୁ ପଡ଼େ। ଏଗୁଡ଼ିକ ଆମେ ଧୀରେ ଧୀରେ ଜାଣିବା।